ଶୁଭ ସକାଳ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ଗପ। ଗପର ନାମ ହେଲା ନ୍ୟାୟ ବିଚାର। ଆମେ ଜାଣୁ ସିଂହ ସବୁ ପଶୁଙ୍କ ଭିତରେ ରାଜା। ସେହିପରି ମହୁମାଛି, ମାଛି, ପ୍ରଜାପତି ପ୍ରଭୃତିଙ୍କ ଭିତରେ ଝିଣ୍ଟିକା ହିଁ ରାଜା। କୀଟପତଙ୍ଗମାନଙ୍କର ଯେତେବେଳେ ସମସ୍ୟା ହୁଏ, ତାର ସମାଧାନ ପାଇଁ ସେମାନେ ଝିଣ୍ଟିକା ପାଖକୁ ଯାଆନ୍ତି। ରାଜାଙ୍କ ନ୍ୟାୟ ବିଚାର ଉପରେ ସେମାନଙ୍କର ପୂରା ବିଶ୍ୱାସ ଥାଏ। ଦିନେ ମହୁମାଛି କହିଲା, "ମହାରାଜ, ଆମେ ଯେତେବେଳେ ଗତକାଲି ମହୁ ସଂଗ୍ରହ କରିବା ପାଇଁ ଯାଇଥିଲୁ, ମାଛି ଆସି ଆମ ମହୁଫେଣା ଉପରେ ମାଡ଼ି ବସିଛି। ଆମେ ଯେତେବେଳେ ଫେରି ଆସିଲୁ, ସେହି ମାଛିଗୁଡ଼ିକ ସେଠୁ ଯିବା ପାଇଁ ମନା କରୁଛନ୍ତି। ଏବେ ସେମାନେ କହୁଛନ୍ତି, ମହୁଫେଣା ଓ ମହୁ ସେମାନଙ୍କର। ଜଣେ ମହୁମାଛି ସେମାନଙ୍କ ଭିତରୁ କହିଲା, "ତାହା ଠିକ୍ ନୁହେଁ ମହାରାଜ! ଆମେ ମହୁଫେଣା ତିଆରି କରିଛୁ, ତେଣୁ ମହୁ ବି ଆମର। ଆପଣ ଦୟାକରି ମାଛିମାନଙ୍କୁ କୁହନ୍ତୁ, ସେମାନେ ଆମର ମହୁଫେଣା ଛାଡ଼ି ଚାଲିଯାଆନ୍ତୁ। ଝିଣ୍ଟିକା ଜାଣିଥିଲା ଯେ ମାଛିଗୁଡ଼ିକ କେବେ ବି ମହୁଫେଣା ତିଆରି କରିପାରିବେ ନାହିଁ। କିନ୍ତୁ ଯେହେତୁ ସେ ରାଜା, ସେ ଉଭୟ ପକ୍ଷକୁ ଶୁଣିବାକୁ ହେବ। ସେମାନଙ୍କ କଥାକୁ ବଡ଼ ଯତ୍ନର ସହିତ ଶୁଣି ସେ ଦୁଇ ପକ୍ଷଙ୍କୁ ନିଜ ନିଜ ମହୁଫେଣା ତିଆରି କରିବାକୁ କହିଲା। "ତୁମେ ମହୁଫେଣା ତିଆରି ସାରିଲା ପରେ ମୁଁ ନିଷ୍ପତ୍ତି ନେବି। ମହୁମାଛି ସବୁ ଏହି ପ୍ରସ୍ତାବରେ ରାଜି ହୋଇଗଲେ। ହେଲେ ମାଛିମାନେ ମନା କଲେ। ଏବେ ପୂରା ଜଣାପଡ଼ିଲା ଯେ ମହୁମାଛିମାନେ ହିଁ ମହୁଫେଣା ତିଆରି କରିଛନ୍ତି। ଝିଣ୍ଟିକା କହିଲା, "ମାଛି କେବେ ବି ମହୁଫେଣା କରିପାରିବ ନାହିଁ। ତେଣୁ ମାଛିମାନେ ଶୀଘ୍ର ମହୁଫେଣା ଛାଡ଼ି ଯାଆନ୍ତୁ। ମହୁମାଛିମାନେ ସେଠିକି ଯାଇ ରହିବେ। ମାଛିମାନେ ଏହା ଶୁଣି ଲଜ୍ଜିତ ହେଲେ ଓ ସେ ଜାଗା ଛାଡ଼ି ଚାଲିଗଲେ। ମହୁମାଛିମାନେ ଖୁସିରେ ନିଜ ନିଜ ମହୁଫେଣାରେ ପୁଣି ଯାଇ ରହିଲେ। ସବୁଦିନ ସକାଳୁ ନୂଆ ନୂଆ ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।